ମାଲିକ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସରସା ଗାଁ ବିନାୟକପୁର। ଆପଣଙ୍କ ଗାଁରେ ମୁଖ୍ୟତଃ ମୌଳିକ ସମସ୍ୟା କ'ଣ? ମୌଳିକ ସମସ୍ୟା କହିଲେ ଆମର ଏ ପ୍ରାଇମେରୀ ସ୍କୁଲରେ ପିଲାମାନେ ବହୁତ କମଜୋର। ପିଲାମାନଙ୍କୁ ପଚାରିଲେ ସେମାନେ ସବୁ କଥାରେ ବେକୱାର। ସରକାରୀ ପ୍ରୋତ୍ସାହନ କିଛି ମିଳୁନି? ସରକାରୀ ପ୍ରୋତ୍ସାହନ ଯାହା ମିଳୁଛି ସେ ସମୁଦ୍ରକୁ ସଂଖ୍ୟା କିଛି ନୁହେଁ। ଆପଣ ପାଇନାହାନ୍ତି ଭତ୍ତା? ନା ପାଇ ନାହିଁ, ସବୁ ସାର୍ଟିଫିକେଟ୍ ଅଛି ପାଖରେ ରଖିଛି, ଆପ୍ଲାଏ କରାହେଇଛି, କାହିଁ ଏଯାଏଁ ମିଳିନାହିଁ। ଶ୍ରୀ ବଦନ ଦିଶି ଯାଏ ସାର୍ ସ୍କୁଲର ସମସ୍ୟା କ'ଣ ଅଛି? ସ୍କୁଲଟେ ଏଇଟା ମାତ୍ର ଦୁଇଟି ଶ୍ରେଣୀ ଏଠି ଅଛି, ନବମ ଏବଂ ଦଶମ, ତେଣୁ ପିଲା ସଂଖ୍ୟା ଟିକେ କମ୍। ଆଉ ଦ୍ୱିତୀୟ କଥା ହେଉଛି ସ୍କୁଲର ଶ୍ରେଣୀଗୃହରେ ଘୋର ଅଭାବ। ଗଛଟି